ଓଡ଼ିଆ ପରମ୍ପରା ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ହାଣ୍ଡିଛାଡ଼ ଏକ ଗୁରୁତ୍ୱପୂର୍ଣ୍ଣ ବିଧି। ଏହାର ଅର୍ଥ ହେଉଛି ଗ୍ରହଣ ସ୍ପର୍ଶ ପୂର୍ବରୁ ରନ୍ଧନ କାର୍ଯ୍ୟ ସମାପ୍ତ କରିବା ଏବଂ ପୂର୍ବରୁ ରନ୍ଧା ହୋଇଥିବା ଖାଦ୍ୟକୁ ବର୍ଜନ କରିବା। ଆପଣ ଯଦି 2026 ମସିହାର ଚନ୍ଦ୍ରଗ୍ରହଣ ବିଷୟରେ ପଚାରୁଛନ୍ତି, ତେବେ ଏହି ବର୍ଷ ଦୁଇଟି ପ୍ରମୁଖ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। 1, ମାର୍ଚ୍ଚ 3, 2026, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ଗ୍ରହଣଟି ଭାରତର କିଛି ଅଂଶରେ ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ହାଣ୍ଡିଛାଡ଼ ଓ ପାକତ୍ୟାଗ: ସାଧାରଣତଃ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଭୋଜନ ନିଷେଧ ବା ହାଣ୍ଡିଛାଡ଼ କରାଯାଏ। ଯଦି ଗ୍ରହଣ ସନ୍ଧ୍ୟା ସମୟରେ ହୁଏ, ତେବେ ସେହିଦିନ ସକାଳୁ କିମ୍ବା ମଧ୍ୟାହ୍ନରୁ ରନ୍ଧାବଢ଼ା ବନ୍ଦ କରାଯାଇଥାଏ। 2, ଅଗଷ୍ଟ 28, 2026, ଆଂଶିକ ଚନ୍ଦ୍ରଗ୍ରହଣ। ଏହି ଗ୍ରହଣ ସମୟରେ ମଧ୍ୟ ସ୍ଥାନୀୟ ସମୟ ଅନୁସାରେ ହାଣ୍ଡିଛାଡ଼ ନିୟମ ପାଳନ କରାଯିବ। ହାଣ୍ଡିଛାଡ଼ ସମୟରେ କିଛି ଜରୁରୀ ସୂଚନା। ତୁଳସୀ ପତ୍ର: ପୂର୍ବରୁ ରଖାଯାଇଥିବା ଖାଦ୍ୟ, ଯେପରିକି ଦହି, କ୍ଷୀର, ଘିଅ ଉପରେ ତୁଳସୀ ପତ୍ର ପକାଇଲେ ତାହା ଅଶୁଦ୍ଧ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ବର୍ଜନ: ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ, ରନ୍ଧନ ଏବଂ ଶୟନ ବାରଣ କରାଯାଇଥାଏ। ଶୁଦ୍ଧିକ୍ରିୟା: ଗ୍ରହଣ ସର୍ବମୋକ୍ଷ ଶେଷ ହେବା ପରେ ସ୍ନାନ କରି ନୂତନ ଭାବେ ରନ୍ଧାବଢ଼ା କରାଯାଏ। ସୂଚନା: ଗ୍ରହଣର ସଠିକ୍ ସମୟ ଏବଂ ହାଣ୍ଡି ଛାଡ଼ର ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ସ୍ଥାନୀୟ ପଞ୍ଜିକା, ମୁକ୍ତିମଣ୍ଡପ ବା ଅନ୍ୟାନ୍ୟ ପ୍ରାମାଣିକ ପଞ୍ଜିକା ଅନୁସାରେ ସାମାନ୍ୟ ଭିନ୍ନ ହୋଇପାରେ।